ବର୍ତ୍ତମାନ ଆମର ପରବର୍ତ୍ତୀ ବକ୍ତା ଭାରତୀୟ ବାୟୁସେନାରୁ ଭଦ୍ରକର ଆମର ପ୍ରିୟ କଲ୍ୟାଣ କୁମାର ଭାଇ, ସେ ଆମ ସହିତ ଯୋଡ଼ି ହେବେ। ସେ ତାଙ୍କର ବକ୍ତବ୍ୟ ରଖନ୍ତୁ। ସମସ୍ତଙ୍କୁ ପବିତ୍ର ଦୀପାବଳିର ଶୁଭେଚ୍ଛା। ଆମେ ଏଠି ଯେତିକି ପ୍ରିୟ ପାଠକ ବର୍ଗ ସମସ୍ତେ ସମାବେଶ ହେଇଛୁ, ସମସ୍ତଙ୍କୁ ପବିତ୍ର ଦୀପାବଳିର ଶୁଭେଚ୍ଛା। ସମସ୍ତ ଉଦ୍ୟୋକ୍ତା, ଆୟୋଜକ ଏବଂ ପ୍ରଯୋଜକଙ୍କୁ ଆନ୍ତରିକ ଧନ୍ୟବାଦ। ଦିଗନ୍ତର ବିହଙ୍ଗ ଡକ୍ଟର କ୍ଷେତ୍ରମୋହନ ବାବୁଙ୍କ ନିହିତ ପ୍ରେରଣାରେ ଏକ ସଫଳ ସୃଷ୍ଟି। ମୁଁ ପୁରା ପଢି ନାହିଁ, ବଟ 15-20 ପେଜ୍ ପଢିଲା ପରେ ମୋତେ ଯାହା ଲାଗିଲା, ସେ ତାଙ୍କ ଭିତରେ ଯୋଉ ନିହିତ ପ୍ରେରଣା, ତାର ଗୋଟେ ସଫଳ ସୃଷ୍ଟି। ଆଉ ମୋର ବ୍ୟକ୍ତିଗତ ଭାବରେ ମନେ ହେଲା ଯେ ସେ ଗୋଟେ ଉନ୍ମେଷର ଆଭାସ। ଆଜିକାଲିର ଇଏ ଡିଜିଟାଲ ଦୁନିଆରେ ଯେତେବେଳେ ଅବଗତ ହେଲି ଆମର ଆଜିର ଏ ଆୟୋଜିତ ଅନଲାଇନ୍ ମିଟିଂ ବିଷୟରେ, ମୋର ମନେ ହେଲା ଯେ ଇଏ ଆମ ଫ୍ୟାମିଲିର ଗୋଟେ ସମାବେଶ। ଯଦିଓ ବ୍ୟକ୍ତିଗତ ଭାବରେ ମୁଁ ସମସ୍ତଙ୍କୁ ଜାଣିନାହିଁ, କିନ୍ତୁ ଅଦୃଶ୍ୟ ହେଲେ ବି ଆମ ସମସ୍ତଙ୍କୁ ଗୋଟିଏ ବଣ୍ଡ ବାନ୍ଧିକି ରଖିଛି। ସିଏ ବଣ୍ଡ ହେଲା ସାହିତ୍ୟରେ ରୁଚି ଏବଂ ବିଶ୍ୱର ମହାଚେତନାକୁ ଜାଣିବାର ଯୋଉ ଅଭିପ୍ସା। ଯେଉଁମାନେ ମନୋଜ ସାର୍ଙ୍କୁ ପଢ଼ିଛନ୍ତି, ମନୋଜ ସାହିତ୍ୟକୁ ବୁଝିଛନ୍ତି, ଅବଭିୟସଲି ଏଥିରେ କିଛି ବିରୁକ୍ତି ନାହିଁ କି ଗୋଟେ ବିଶ୍ୱ ଚେତନାକୁ ଜାଣିବାର ଯୋଉ ପ୍ରୟାସ ଆମ ସମସ୍ତଙ୍କ ଭିତରେ ଏଠି ଯେତିକି ସମାବେଶ ହେଇଛୁ ବା ଯୋଉ 27,000 ଗ୍ରୁପରେ ଅଛନ୍ତି, ତାଙ୍କ ଭିତରୁ ଅଧିକାଂଶ ଲୋକଙ୍କ ଭିତରେ ଏ ବିଶ୍ୱ ଚେତନାକୁ ଜାଣିବାର ଗୋଟେ ଅଭିରୁଚି ରହିଛି। ସେଇ ହିଁ ମନୋଜ ସାହିତ୍ୟର ଗୋଟେ ବିଶେଷ ଅବଦାନ। ଆଉ ଶ୍ରଦ୍ଧେୟ ଶ୍ରୀମାନ ସମୀର ବାବୁଙ୍କ ବିଷୟରେ ଯେତେବେଳେ କହିବାକୁ ମୋତେ କହିଗଲା କି 3 ମିନିଟ୍ ପାଇଁ ଆପଣଙ୍କୁ କହିବା, ଗୋଟେ ଆମେ ଗୋଟେ ମିଟିଂ କରୁଛୁ କୁହାଯିବ, ପ୍ରଥମେ ମନରେ ଆସିଲା ଯେ ସମୀର ବାବୁଙ୍କ ସହ ମୋର ପରିଚୟ କ'ଣ। ଯେତେବେଳେ ଏ ପ୍ରଶ୍ନ ମୋ ମନରେ ଆସିଲା, ତା ସାଙ୍ଗକୁ ଯୋଉ ଉତ୍ତର ମୋ ମନ ଭିତରେ ଆପେ ଆପେ ସଂଯୋଜିତ ହେଇଗଲା, ସେ ଉତ୍ତର ହଉଛି ଯେ ଆମ ସମସ୍ତଙ୍କର ଗୋଟେ ଗତାନୁଗତିକ ପରିଚୟ ଅଛି। ସେ ପରିଚୟ ହେଲା ଆମେ ସେ ଗତାନୁଗତିକ ପରିଚୟ ଭିତରେ ହିଁ ଆମେ ବନ୍ଦୀ ହେଇଯାଉଛୁ। ଯୋଉ ଯୋଉ ଆମ ସମସ୍ତଙ୍କର ଯୋଉ ପରିଚୟ ରହିଛି, ସେ ପରିଚୟ ହେଲା ଯେ ନିଜ ଚାକିରି, ନିଜ ବ୍ୟବସାୟ, ନିଜ ପରିବାର, ଅଧିକାଂଶ ତାରି ଭିତରୁ ବାହାରିବେ, ବାହାରିକିରି ଅନ୍ୟ ଗୋଟେ ଏସ୍ପିରେସନ୍ ଆଡ଼କୁ ବାଦେ ଆଗେ ବଢ଼େଇ ଯିବେ, ତାହା ମୋଷ୍ଟଲି ବିରଳ। କିନ୍ତୁ ବିରଳ ହେଲେ ବି ବିଲୁପ୍ତ ନୁହଁ। ଆଉ ଯଦି ବିଲୁପ୍ତ ନୁହନ୍ତି, ତାହେଲେ ସମୀର ବାବୁଙ୍କ ପରିଚୟ କୋଉଠି ମୋ ପାଇଁ? ସମୀର ବାବୁ ସେଇ ବିଲୁପ୍ତ ଯୋଉମାନେ ଯୋଉ ବିରଳ ଯୋଉଠି ବିରଳ ମାନେ ବିଲୁପ୍ତ ଯୋଉମାନେ ନେଇଥାନ୍ତି, ସମୀର ବାବୁ ସେଇଥିରେ ଗୋଟେ ଏକ୍ସେପସନ୍ କି ନୁହେଁ, ତାର ଅବତାରଣା କରିବା ମୋର ଆଉ ଦରକାର ନାହିଁ। ଏଠି ଏଠି ସମସ୍ତେ ଜାଣିଛନ୍ତି ସମୀର ବାବୁ କ'ଣ ଗୋଟେ ଏକ୍ସେପସନ୍, ଆମ ମାନେ ଏଇ ଯୋଉ କାମ ସେ କରିଚାଲିଛନ୍ତି ସେ କି ପ୍ରକାର ଏକ୍ସେପସନ୍। ତାପରେ ଯେତେବେଳେ ଜାଣିଲି ଯେ ସମୀର ବାବୁଙ୍କ ସହିତ ମୋର ପରିଚୟ କ'ଣ, ସମୀର ବାବୁଙ୍କ ସହିତ ମୋର ପରିଚୟର ଆଉ ଗୋଟେ ସ୍ପେଶାଲ କଡ଼ି ହେଲା ଯେ ମନୋଜ ଦାସ। ମନୋଜ ଦାସଙ୍କୁ ତ ଆମେ ସମସ୍ତେ ଭଲ ପାଉ, ସେଥିରେ ବିରକ୍ତି ନାହିଁ। ତେବେ ତାଙ୍କର ଜଣେ ପ୍ରିୟ ଲେଖକଙ୍କୁ ନେଇ ଏତେ ପ୍ରୋତ୍ସାହନ, ଏମିତି ଷ୍ଟ୍ରଙ୍ଗ ଅର୍ଜ, ନିଜ ଅର୍ଥ ବ୍ୟୟ କରି କେତେ କ'ଣ ପ୍ରୋଜେକ୍ଟ ଆରମ୍ଭ ଏବଂ ତାର ପରିଚାଳନା, ବିନା ଷ୍ଟ୍ରଙ୍ଗ ୱିଲ୍ ପାୱାରରେ ତାହା ସମ୍ଭବ ହୁଅନ୍ତା। 92-93 ର କଥା ମନେ ପଡୁଛି, ଯେତେବେଳେ ସମୀର ବାବୁଙ୍କ ସହ ମୋର ପରିଚୟ ନାହିଁ, ମନରେ ଉତ୍କଣ୍ଠା, ମନୋଜ ସାର୍ଙ୍କର କିଛି ନୂଆ ବହି ପବ୍ଲିଶ ହେଲା କି, ତାର ଏଭେଲେବିଲିଟି ଭୁବନେଶ୍ୱର ମାର୍କେଟରେ ମାର୍କେଟ ବିଲ୍ଡିଂରେ କୋଉ ଗୋଟେ ବହି ଦୋକାନ, ଦୋକାନର ନାମ ବି ଆଉ ମନେ ନାହିଁ ଏତେ, ନିଜ ପାଇଁ ଆଉ ଜଣେ ଜଣେ ବନ୍ଧୁଙ୍କ ପାଇଁ ସାର୍ଙ୍କ ବହି କିଣି ନେଇ ଆସିବା, ସିଏ ଗୋଟେ ଥିଲା ଅନନ୍ୟ ଖୁସିର ସ୍ରୋତ, ତାହା ସାଧାରଣ ସାହିତ୍ୟରେ ରୁଚି ଯୋଗୁଁ। ତେବେ ସେସବୁ ବହିକୁ ବୃହତ୍ତର ଜନତାର ଗୋଟେ ପରିସରରେ ପହଞ୍ଚାଇବାର ପ୍ରଚେଷ୍ଟା, ହୁଏତ ସେ ଦିଗରେ ବ୍ରତୀ ହୋଇ ଆଗକୁ ବଢିବା, ତାହା ସାଧାରଣଠୁ ବୋଇଲେ ଆମ ଭଳିଆ ସାଧାରଣ ପାଠକ ମାନଙ୍କୁ ହଟକେ, ସେଇଠି ଆମେ ପାଇବା ସମସ୍ତେ ଆମେ ଶ୍ରୀମାନ ସମୀର ରଞ୍ଜନ ଦାସଙ୍କୁ, ଯିଏ ଆମ ସାଧାରଣ ଯୋଉ ଆମେ ପାଠକ ଗୋଷ୍ଠୀ ତାଠୁ ଗୋଟେ ଅଲଗା ଡାଇଭରସନ୍, କମ୍ପ୍ଲିଟଲି ଅଲଗା ଡାଇମେନ୍ସନ୍, କମ୍ପ୍ଲିଟଲି ଅଲଗା ଡାଇରେକ୍ସନ୍ ନେଇଯିବା ନିଜକୁ, ଆମେ ସମସ୍ତେ ସେଇଠି ପାଇବା ଶ୍ରୀମାନ ସମୀର ରଞ୍ଜନ ଦାସଙ୍କୁ। 2010-11 କଥା ମନେ ପଡୁଛି, ମୋର ଅନୁଜ ବିଭୂତିଭୂଷଣ ଖୁଣ୍ଟିଆ ମୋତେ ଫୋନ କରିକିରି କହିଲେ, ଭାଇ ମନୋଜ ଦାସ ଫ୍ୟାନ୍ କ୍ଲବ ହେଇଛି, ଆପଣ ସେଥିରେ ଗୋଟେ ଗ୍ରୁପ୍ ହୁଅନ୍ତୁ, ଆପଣ ସେଥିରେ ଗୋଟେ ମେମ୍ବର ହୁଅନ୍ତୁ। ମୁଁ ସେତେବେଳେ କହିଥିଲି ବିଭୂତିକୁ, ମୋତେ ଏସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ଜଣା ନାହିଁ ଏତେ, ଆଉ ମୁଁ ସେସବୁ କାମ ମଧ୍ୟ ହବ କି କ'ଣ ମୋତେ ଜଣା ନାହିଁ। ତେବେ ଯାହା ବି ହଉ, ଏବେକୁ ଆଉ ସେସବୁ ମନେ ନାହିଁ, କାହାର ସୌଜନ୍ୟରୁ ଫେସବୁକ୍ ଆକାଉଣ୍ଟ ଖୋଲା ହେଲା। ତେବେ ଫେସବୁକ୍ ଏବଂ ମନୋଜ ଦାସ ଗ୍ରୁପ୍ ନେଇ ସମ୍ବନ୍ଧ ଗଢି ଉଠିଲା, କେତେ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗଙ୍କ ସହିତ ଏବଂ ସମୀର ବାବୁଙ୍କ ସହ। 2011 ରୁ ଆରମ୍ଭ କରି ଅଦ୍ୟାବିଧି କେତେ ଦୂର ପଥ ଅତିକ୍ରମ କଲେଣି ଆମେ।
ସେ ପଥରେ ଝଞ୍ଜା ଆସିଛି, ଖୁସି ଆସିଛି, ପ୍ରତ୍ୟୟ ଆସିଛି, ଦୃଢ଼ତା ସୃଷ୍ଟି ହେଉଛି, ମୋର ରିଜଲ୍ଟ ନେଇକି ଆଗକୁ ବଢ଼ିବାର ମନୋବଳ। ମନୋଜ ଦାସ ଗ୍ରୁପକୁ ଫଲୋ କରି ପୁଣି ସୁଶ୍ରୁତି, ସୁସାହିତ୍ୟମ, ୱାର୍ଲଡ ଅଫ୍ ମନୋଜ ଦାସ, ବୁକ୍ କ୍ଲବ, ଏମିତି କେତେ କ'ଣ ଅର୍ଗାନାଇଜେସନ ତାପରେ ଏଇ ଦୀର୍ଘ 11 ବର୍ଷର ବ୍ୟବଧାନ ଭିତରେ ଗଢ଼ି ଉଠିଲାଣି, ସବୁ ଶ୍ରୀମାନ ସମୀର ବାବୁଙ୍କ ପ୍ରଚେଷ୍ଟା ଫଳରେ। ଇଏ ସବୁ କିଛି ପଚାରେ ଯେ ଶ୍ରୀମାନ ସମୀର ବାବୁଙ୍କ ଅବଦାନ ଏକକ, ତାହା କହିଲେ କ'ଣ ବାହୁଲ୍ୟ ହୁଅନ୍ତା? ଆମେ ସମସ୍ତେ ଏଗ୍ରି ହେବା ଯେ ଇଏ ବାହୁଲ୍ୟ ନୁହେଁ, ଇଏ ଏକ ସତ କଥା। କର୍ମବହୁଳ ବ୍ୟସ୍ତତାର ସମୟ ବାହାର କରି ରାତି ରାତି ଅନିଦ୍ରା ହେଇ ଇଏ ଯେଉଁ ତାଙ୍କର ଅବିଚଳ ଅବିରତ ନିଃସ୍ୱାର୍ଥ ସ୍ୱଚ୍ଛ ସଲିଳ ସମ ଚେଷ୍ଟା ପ୍ରବାହିତ ରହିଛି, ତାହା ତାଙ୍କ ସହଧର୍ମିଣୀଙ୍କ ବିନା ସହଯୋଗ ହୁଅନ୍ତା ନାହିଁ। ସମୀର ବାବୁଙ୍କ ସହ କଥା ପ୍ରସଙ୍ଗରେ କେବେ କେବେ ଜାଣିଛି ତାଙ୍କ ସହଧର୍ମିଣୀ କେତେ ସହଯୋଗୀ ଏବଂ ପ୍ରେରଣାଦାୟୀ। ଆଜି ଈଶ୍ୱର ସମୀର ବାବୁ ଏବଂ ତାଙ୍କ ପରିବାରଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି, ମୋର ସବୁବେଳେ ଏକ ନିରଳସ ପ୍ରାର୍ଥନା। ମନୋଜ ଦାସଙ୍କ ସାହିତ୍ୟ କେବେ ଆମେ ବନ୍ଧୁବର୍ଗ କଥା ହଉଥିଲୁ, ଅମୃତ ଭଳ ଭଳି ନିଆରିଆ ଉପନ୍ୟାସଟି ସତରେ କ'ଣ ନୋବେଲ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତା ନାହିଁ? ତେବେ ବିବେଚନା କମିଟି, ଯେତେ ସବୁ ସୋ କଲ୍ଡ ଅର୍ଗାନାଇଜେସନ, ସବୁଠି ଉଣା ଅଧିକେ ଭେଷ୍ଟେଡ୍ ଇଣ୍ଟରେଷ୍ଟ, ତାହା ଦେଖାଯାଉନଥିଲେ ବି ଅବିଦିତ ନୁହେଁ। ଆଉ ମନୋଜ ଦାସ ସମସ୍ତଙ୍କଠୁ ନିଆରା। କୁହନ୍ତି ବ୍ୟାସ ବାଲ୍ମୀକି କ'ଣ ପୁରସ୍କାରର ପ୍ରତ୍ୟାଶାରେ ଲେଖୁଥିଲେ? ସୃଜନଶୀଳ ଲେଖାର ପ୍ରେରଣା ଅଲଗା। ସେ ସଂହତିକୁ ମନୋଜ ସାହିତ୍ୟ ପ୍ରେମୀ ଅବଶ୍ୟ ଜାଣନ୍ତି। ମନୋଜ ସାର୍ ଆଜି ଆମ ଗହଣରେ ନାହାନ୍ତି, ହୁଏତ କୋଉଠି ଆକାଶରେ ତାରା ହୋଇ ଆମକୁ ସସ୍ନେହ ଆଶୀର୍ବାଦ ଦେଉଛନ୍ତି। ଏ ପ୍ରଚେଷ୍ଟା ଆମର ଅବ୍ୟାହତ ରହୁ, ମନୋଜ ସାହିତ୍ୟକୁ ଇଚ୍ଛୁକ ଜନସମାଜଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଆମ ସମସ୍ତଙ୍କ ପାଖେ ବଳବତ୍ତର ରହିଆସୁ। ସମସ୍ତଙ୍କୁ ପୁଣି ଥରେ ଆନ୍ତର ଧନ୍ୟବାଦ, ନମସ୍କାର। ବହୁତ ଧନ୍ୟବାଦ କଲ୍ୟାଣ ଭାଇ।